ଏଣିକି ବିଦେଶ ଛକର ନାଁ ଭାରତୀୟଙ୍କ ନାଁ ଅନୁସାରେ ହେବ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ପୋଲାଣ୍ଡର ବ୍ରକାଲା ସହରରେ ଗୋଟିଏ ଛକର ନାଁ ବଲିଉଡ୍ର ମହାନାୟକ ଅମିତାଭ ବଚ୍ଚନଙ୍କ ପିତାଙ୍କ ନାମ ହରିବଂଶ ରାୟ ବଚ୍ଚନଙ୍କ ନାଁରେ ରହିବ ବୋଲି ଜଣାପଡ଼ିଛି। ବିଗ୍ବି ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ଏହି ବିଷୟରେ ସୂଚନା ଦେଇଛନ୍ତି। ତେବେ ଅମିତାଭଙ୍କ ପିତାଙ୍କୁ ସମ୍ମାନିତ କରିବାର ଏହା ପ୍ରଥମ ନୁହେଁ। ପୂର୍ବରୁ 2019 ୟୁରୋପର ସବୁଠାରୁ ପୁରୁଣା ଚର୍ଚ୍ଚରେ ହରିବଂଶ ରାୟ ବଚ୍ଚନଙ୍କ ପାଇଁ ପ୍ରାର୍ଥନା ସଭା କରାଯାଇଥିଲା। ବିଗ୍ବି ଇନ୍ଷ୍ଟାରେ ଏକ ଫଟୋରେ ସ୍କୋୟାର ହରିବଂଶ ରାୟ ବଚ୍ଚନ ବକାଲା ବୋଲି ସେୟାର କରିଛନ୍ତି। ସେ ନିଜ ପୋଷ୍ଟରେ ଲେଖିଛନ୍ତି ଯେ ପୋଲାଣ୍ଡ ନିଷ୍ପତ୍ତି ନେଇଛି ସହରର ଗୋଟିଏ ଛକ ତାଙ୍କ ପିତାଙ୍କ ନାଁରେ ନାମିତ ହେବ। ଦଶହରାରେ ଏହାଠାରୁ ବଡ଼ ଆଉ କିଛି ଉପହାର ନାହିଁ ବୋଲି ସେ କହିଛନ୍ତି। ବକାଲାରେ ଭାରତୀୟ ସମ୍ପ୍ରଦାୟଙ୍କ ପାଇଁ ଓ ଭାରତୀୟଙ୍କ ପାଇଁ ଏହା ଅତ୍ୟନ୍ତ ଗର୍ବର ବିଷୟ ବୋଲି କହିଛନ୍ତି ବିଗ୍ବି। ଅମିତାଭ ସେୟାର କରିଥିବା ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ପ୍ରଶଂସକମାନେ ଶୁଭକାମନା ଦେବା ସହ ଏହାକୁ ଗର୍ବର ବିଷୟ ବୋଲି କହିଛନ୍ତି। ବିଗ୍ବି ଆଜି ମଧ୍ୟ ସବୁ ପ୍ରକାର ଫିଲ୍ମରେ ଅଭିନୟ କରି ଦର୍ଶକଙ୍କ ହୃଦୟ ଜିତିଛନ୍ତି। ଅନେକ ଭାଷାରେ ଅମିତାଭଙ୍କ ହିଟ୍ ଫିଲ୍ମର ରିମେକ୍ ମଧ୍ୟ ହୋଇଛି। ଅମିତାଭଙ୍କ ହିଟ୍ ଫିଲ୍ମ ମଧ୍ୟରେ ଡନ୍ ଓ ଅଗ୍ନିପଥର ରିମେକ୍ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଥିଲା। ସୂଚନା ଅନୁସାରେ ତାଙ୍କର ଆଉ ଏକ ହିଟ୍ ଫିଲ୍ମର ରିମେକ୍ ତିଆରି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି ହିଟ୍ ଫିଲ୍ମର ନାଁ ହେଲା ନମକଲାଲ, ଯାହା 1982 ରିଲିଜ୍ ହୋଇଥିଲା ଓ ବକ୍ସ ଅଫିସରେ ମଧ୍ୟ ସୁପରହିଟ୍ ହୋଇଥିଲା। ବ୍ୟୁରୋ ରିପୋର୍ଟ, କୋଣାର୍କ ନ୍ୟୁଜ୍।